ଖବର ପ୍ରସାରଣ ପରେ ସୁଚିତ୍ରାଙ୍କ ଉଚ୍ଚଶିକ୍ଷା ପାଇଁ ବଢ଼ିଲା ସହାୟତାର ହାତ। ଉଚ୍ଚଶିକ୍ଷାରେ ଆବଶ୍ୟକ ଥିବା ସମସ୍ତ ଖର୍ଚ୍ଚ ପ୍ରଦାନ କରିବେ ବ୍ରହ୍ମଗିରି ବିଡିଓ ଓ ପଣସପଦା ଚାରିଟେବୁଲ ଟ୍ରଷ୍ଟ। ଏପରିକି ଅନେକ ବଦ୍ୟାନ ବ୍ୟକ୍ତି ମଧ୍ୟ ସହାୟତା ଯୋଗାଇବାକୁ ଆଗେଇ ଆସିଛନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 534 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁର ଦ୍ୱିତୀୟ ସହ ଗ୍ରାମର ସୁଚିତ୍ରା ପ୍ରଧାନ। ହେଲେ ପାରିବାରିକ ଅର୍ଥାଭାବ ଯୋଗୁଁ ମେଧାବୀଙ୍କ ସ୍ୱପ୍ନ ଧୂଳିସାତ ହେବାକୁ ବସିଥିଲା। ଏନେଇ ଅର୍ଗସରେ ଖବର ପ୍ରସାରଣ ପରେ ସୁଚିତ୍ରାଙ୍କ ଉଚ୍ଚଶିକ୍ଷା ପାଇଁ ମେଧାବୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଇଛି। ମ୍ୟାଟ୍ରିକ୍ରେ 534 ନମ୍ବର ରଖିଥିବା କପିଳେଶ୍ୱରପୁର ଗାଁର ସୁଚିତ୍ରାଙ୍କ ଉଚ୍ଚଶିକ୍ଷା ପାଇଁ ସୃଷ୍ଟି ହେଲା ସଞ୍ଚାର। ଉଚ୍ଚଶିକ୍ଷା ଲାଭ ପରେ ଶିକ୍ଷୟତ୍ରୀ ହେବାର ସ୍ୱପ୍ନ ସାକାର ହେବ ବୋଲି କହିଛନ୍ତି ସୁଚିତ୍ରା। ଚଳିତ ବର୍ଷ ମ୍ୟାଟ୍ରିକ୍ରେ ମୁଁ 534 ନମ୍ବର ରଖିଛି ଏବଂ ମୋର ଆଗକୁ ବଢ଼ିବାର ଉଚ୍ଚ ଆଶା ଥିଲା। ସେ ଆଶାଟା କୌଣସି କେଉଁଠି ଗୋଟେ ମଉଳି ଯାଇଥିଲା, କିନ୍ତୁ ମୋର ଖବରଟି ପ୍ରଥମେ ଅର୍ଗସ ଟିଭିରେ ପ୍ରସାରଣ ହେବା ପରେ ବର୍ତ୍ତମାନ ପଣସପଦା ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟ ଏବଂ ବିଡ଼ିଓ ଇତ୍ୟାଦି ମୋତେ ପାଠ ପଢ଼ିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ମୁଁ ଭାବୁଛି ଯେ ଆଗକୁ ମୁଁ ଉଚ୍ଚଶିକ୍ଷା କରିପାରିବି ଏବଂ ମୋର ଆଶାଟାକୁ ପୂର୍ଣ୍ଣ କରିପାରିବି। ଝିଅର ପାଠପଢ଼ା ପାଇଁ ପଇସା ପତ୍ର ଅସୁବିଧା ଥିବାରୁ ମୁଁ ପଢ଼ିବାକୁ ନାଇଁ କରୁଥିଲି। ବିଡ଼ିଓ ମୋ ଝିଅକୁ ପାଠ ପଢ଼େଇବି, ଆଗକୁ ଯେଉଁ ଆଶା କରିଥିଲି ସେ କେମିତି କରିବି ବୋଲି ମୋ ଆଶା ସମ୍ପୂର୍ଣ୍ଣ ସହଯୋଗର ହାତ ପାଇଲେ ମୁଁ ଝିଅକୁ ପାଠ ପଢ଼ାଇବି। ସୁଚିତ୍ରାଙ୍କ ବାପା ଅଜୟ ପ୍ରଧାନ 17 ବର୍ଷ ହେବ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ବାପାଙ୍କ ଚିକିତ୍ସା ଓ ଘର ଚଳାଇବା ପାଇଁ ବିଦ୍ୟାଳୟରେ ପାଚିକା ଭାବେ କାର୍ଯ୍ୟ କରୁଛନ୍ତି ସୁଚିତ୍ରାଙ୍କ ମା ରମାମଣି। ଯେଉଁଠି ଦିନେ କାମକୁ ନଗଲେ ପରିବାର ଚଳିବା ମୁସ୍କିଲ, ସେଠି ପୁଣି ଝିଅର ଉଚ୍ଚଶିକ୍ଷା କଥା ଭାବିବେ କିପରି? ପୂର୍ବରୁ ମଧ୍ୟ ଅର୍ଥ ଅଭାବରୁ ବଡ଼ ଝିଅର ମ୍ୟାଟ୍ରିକ୍ ପଢ଼ା ପରେ ଡୋରି ଲାଗିଥିଲା। ସ୍ୱାମୀ, ଦୁଇ ଝିଅ ଓ ପୁଅ ମୁହଁରେ ଦାନା ମୁଠାଏ ଦେବା କଷ୍ଟକର ହେଉଛି ସୁଚିତ୍ରାଙ୍କ ମାଙ୍କ ପକ୍ଷରେ। ଗୋଟିଏ ପଟେ ପରିବାର ଚଳାଇବା ବୋଝ, ଅନ୍ୟପଟେ ଝିଅର ଉଚ୍ଚଶିକ୍ଷା ଆଶା ରମାମଣିଙ୍କୁ ଅସହାୟ କରିଦେଇଥିଲା। ଅର୍ଗସ ଟିଭିର ଖବର ପ୍ରସାରିତ ପରେ ଆମେ ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟ ଉକ୍ତ ଛାତ୍ରୀ ସୁଚିତ୍ରାକୁ ସହାୟତା କରିବା ପାଇଁ ତତ୍ପରତା ପ୍ରକାଶ କଲୁ। ତାର ଆଡ଼ମିସନ୍ ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ, ରିଆଡ଼ମିସନ୍ ଏବଂ ଫର୍ମ ଫିଲ୍ଅପ୍ ଏବଂ ଷ୍ଟଡି ମେଟେରିଆଲ ଆମେ ଯୋଗାଇ ଦେବୁ ଉଚ୍ଚଶିକ୍ଷା ପାଇଁ। ତେବେ ବଦ୍ୟାନ୍ୟ ବ୍ୟକ୍ତିଙ୍କ ସହାୟତାରେ ସୁଚିତ୍ରା ଏବେ ଉଚ୍ଚଶିକ୍ଷା ଲାଭ କରିପାରିବେ, ଯାହାକୁ ନେଇ ସୁଚିତ୍ରା ଓ ପରିବାର ଖୁସି ଅଛନ୍ତି। ଖବର ପ୍ରସାରଣ ପରେ ସୁଚିତ୍ରାଙ୍କୁ ବଢ଼ିଲା ସହାୟତାର ହାତ। ଅର୍ଥ ଅଭାବରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଥିଲେ ସୁଚିତ୍ରା। ଏନେଇ ଅର୍ଗସରେ ଖବର ପ୍ରସାରଣ କରାଗଲା ପରେ ବ୍ରହ୍ମଗିରି ବିଡ଼ିଓ ଏବଂ ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟ ପଣସପଦା ଏବଂ ଅନେକ ବ୍ୟକ୍ତିମାନେ ଚିତ୍ରାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯେ ଉଚ୍ଚ ଶିକ୍ଷାରେ ଯେତକ ବି ଅର୍ଥ ଆବଶ୍ୟକ ସମସ୍ତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ସୁଚିତ୍ରାଙ୍କ ମନରେ ଏବେ ଉଚ୍ଚ ଶିକ୍ଷା ପାଇଁ ଆଶା ସଞ୍ଚାର ହୋଇଛି। ତ ଆଗାମୀକୁ ଦେଖିବାକୁ ବାକି ରହିଲା ସୁଚିତ୍ରାଙ୍କ ସ୍ୱପ୍ନ କେତେ ଦୂର ସାକାର ହେଉଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।